ରୋହନର ବୟସ ମାତ୍ର 15 ବର୍ଷ ଥିଲା ଆଉ ତାର ମମି ବାପା ସଡ଼କ ଦୁର୍ଘଟଣାରେ ମରି ଯାଇଥିଲେ। ରୋହନ ନିଜ ଦାଦା ଖୁଡୀଙ୍କ ସହ ରହିବା ଆରମ୍ଭ କଲା। ଦିନ ସାରା ଘରର ସବୁ କାମ କରେ ଆଉ ବଦଳରେ କିଛି ଖାଇବାକୁ ମିଳିଯାଏ। ରୋହନ, ଜଲ୍ଦି ଜଲ୍ଦି ସବୁ ଲୁଗାପଟା ଧୋଇଦେ, ପରେ ତତେ ଖାଇବା ବନେଇବାର ଅଛି। ଯଦି ଗୋଟେ ସୁଦ୍ଧା ଆଜି ଖାଇବା ହୋଇନଥିବ ତ ଖାଇବାକୁ କିଛି ମିଳିବନି ତତେ। ଆଜ୍ଞା ଦାଦା, ମୁଁ ସବୁ କାମ ଠିକ୍ ଟାଇମରେ କରିଦେବି। ରୋହନର ଏପରି ଜୀବନଶୈଳୀ ଏକ ଅଭ୍ୟାସରେ ପଡ଼ିଗଲା। ତଥାପି ସେ ରାତିରେ ଶୋଇବା ପୂର୍ବରୁ ଭାବେ କି ଯଦି ତା ମା ବାପା ବଞ୍ଚିଥାନ୍ତେ ତାକୁ କେତେ ଭଲ ପାଇଥାନ୍ତେ ଆଉ ତାକୁ ପେଟ ପୂରା ଖାଇବା ମଧ୍ୟ ମିଳିଯାଇଥାନ୍ତା। ଏପରି ଭାବି ଭାବି ସେ ଶୋଇପଡ଼େ ଆଉ ସକାଳୁ ପୁଣି ଉଠେ, ଘରର ସବୁ କାମରେ ଲାଗିପଡ଼େ। ଦିନେ ସକାଳୁ ତାର ଟିକେ ଡେରିରେ ନିଦ ଭାଙ୍ଗିଲା। ସେ ଦେଖିଲା କି ତା ଶରୀର ଜ୍ୱରରେ ତାତି ଯାଇଛି ଆଉ ପୁରା ଶରୀର ଦର୍ଜ ହୋଇଯାଇଥିଲା। କେମିତି ବି ହେଉ ସେ ଉଠିଲା ଆଉ ଏକଥା ଖୁଡୀକୁ କହିଲା। ଖୁଡୀ, ଆଜି ମୋ ଦେହ ବିଲକୁଲ ଭଲ ନାହିଁ। ଭୀଷଣ ଜ୍ୱର, ଦେହ ମୁଣ୍ଡ ସବୁ ଦର୍ଜ ଲାଗୁଛି। ଟିକେ ଆରାମ କରିଦେବି। ଆରାମ କରିବା କଥା ଶୁଣି ଖୁଡୀଙ୍କର ରାଗ ଆସିଗଲା ଆଉ ସେ ରୋହନ ଉପରେ ଚିଲେଇବା ଆରମ୍ଭ କଲେ। ଆଚ୍ଛା, ଆରାମ କରିବୁ ତ କାମ କଣ ତ ବୋପା କରିବ? କାମଚୋର କୋଉଠିକା, ଶୀଘ୍ର ଶୀଘ୍ର କାମ କରିଦେ। ମୁଁ ଆଉ ତ ଦାଦା କିଛି ସମୟ ପାଇଁ ବଜାରକୁ ଯାଉଛୁ। ଯଦି କାମ ହେଇନଥିବ ମୋଠୁ ଖରାପ ଆଉ କେହି ହେବେନି। ଦାଦା ଖୁଡୀ ବଜାରକୁ ଚାଲି ଯାଆନ୍ତି ଆଉ ରୋହନ ଭାବେ ଯଦି ଟିକିଏ ଆରାମ କରିଦେବ ତେବେ ବୁଦ୍ଧି ସୁସ୍ଥ ଅନୁଭବ କରିବ, ତାପରେ ଉଠି ସବୁ କାମ କରିନେବ। ସେ ଶୋଇପଡ଼ି ଆରାମ କରିବାକୁ ଲାଗେ ଆଉ ତା ଆଖି ପଡ଼ିଯାଏ। କିଛି ସମୟ ପରେ ଯେବେ ତା ଦାଦା ଖୁଡୀ ଆସି ଦେଖିଲେ କି କିଛି କାମ ହୋଇନାହିଁ ତ ତା ଉପରେ ଚିଲେଇବା ଆରମ୍ଭ କଲେ। ନିକର୍ମା, ଶୋଇ ରହିଛୁ? କିଛି ବି କାମ ଏ ପର୍ଯ୍ୟନ୍ତ କରିନୁ? ମତେ କ୍ଷମା କରିଦିଅ ଦାଦା, ମୁଁ ଏବେ ସବୁ କାମ କରିଦେଉଛି। ସେ କାମ କରିବାକୁ ଲାଗିଲା, କିନ୍ତୁ ଜ୍ୱରରେ ଥିବାରୁ ତାର ହାତ କାମ କରୁନଥାଏ। ଏହା ଦେଖି ତା ଦାଦାକୁ ବହୁତ ରାଗ ଆସିଯାଏ ଆଉ ପାଖରେ ପଡ଼ିଥିବା ଏକ ବାଡ଼ିରେ ତାକୁ ମାରିବାକୁ ଆରମ୍ଭ କରେ। ରୋହନ କାନ୍ଦିଲା ଆଉ ରଡ଼ି କଲା। ମତେ ଛାଡ଼ିଦିଅ ଦାଦା, ମୁଁ ସବୁ କାମ କରିଦେବି। ମତେ ମାରନି। କାନ୍ଦି କାନ୍ଦି ବେହୋସ ହୋଇଯାଏ। ଯେବେ ତା ଆଖି ଖୋଲେ ମନେ ମନେ ବହୁତ ଦୁଃଖ ଅନୁଭବ କରେ ଆଉ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରେ। ହେ ଭଗବାନ, ମତେ ସାହାଯ୍ୟ କର। ଯଦି ସତରେ ତୁମେ ଦୁନିଆର ରକ୍ଷା କରୁଥିବ ତ ମୋର ବି ରକ୍ଷା କର। ଏହା କହି କିଛି ନ ଖାଇ ସେ ଶୋଇପଡ଼େ ଆଉ ଯେବେ ସେ ଆଖି ଖୋଲେ ତାର ଜ୍ୱର ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ। ସେ ଭାବେ ତାକୁ ଏତେ ଭୋକ ଲାଗୁଛି, ଯଦି କିଛି ଖାଇବାକୁ ମିଳିଯାଆନ୍ତା କେତେ ଭଲ ହୁଅନ୍ତା। ଏହି କଥା ଭାବୁ ଭାବୁ ତା ସାମ୍ନାରେ ବହୁତ ଖାଇବା ଆସି ପହଞ୍ଚିଯାଏ। ସେ ଚମକି ପଡ଼େ ଆଉ ତାକୁ ଲାଗେ କି ଏହା ସବୁ ତା ପ୍ରାର୍ଥନାର ଫଳ। ସେ ଖାଇବାକୁ ଲାଗିଲା। ତା ପରଠାରୁ ରୋହନର ପ୍ରତ୍ୟେକ କାମ ଜଲ୍ଦି ଜଲ୍ଦି ହୋଇଗଲା। ଯେମିତି ସେ ରୋଷେଇ ଘରକୁ ପଶେ ସବୁ ଖାଇବା ଆପେ ଆପେ ରାନ୍ଧି ହୋଇଯାଏ। ସେ ଲୁଗା ଧୋଇବାକୁ ଯାଏ ତ ଲୁଗା ଆପେ ଆପେ ଧୋଇ ହୋଇ ତାର ଉପରେ ଶୁଖିଯାଏ। ଲୁଗା ଧୋଇ ସାରିବା ପରେ ଯେବେ ସେ ଏକଥା ତା ଖୁଡୀଙ୍କୁ କହିଲା ତ ବିଶ୍ୱାସ ହେଲା ନାହିଁ। ଖୁଡୀ, ମୁଁ ଲୁଗାପଟା ଧୋଇ ଶୁଖେଇ ଦେଇଛି। ଏତେ ଜଲ୍ଦି କେମିତି କଲୁ ଏସବୁ? ରୋହନର ଦାଦା ମଧ୍ୟ ସେଠାକୁ ଆସିଗଲେ। 10 ମିନିଟ ପୂର୍ବରୁ ତ ମୁଁ ତତେ ଲୁଗା ଦେଇଥିଲି, ଏତେ ଜଲ୍ଦି କେମିତି ଧୋଇଦେଲୁ? ସଫା କରିନଥିବୁ ନିଶ୍ଚିତ, ଏମିତି ତୁ ତ କାମଚୋର। ଏହା ଶୁଣି ରୋହନର ଦାଦା ସବୁତକ ଲୁଗା ପୁଣି ତଳକୁ ଫୋପାଡ଼ି ଦେଲେ ଏବଂ କହିଲେ, ସବୁ ଲୁଗା ଆଉ ଥରେ ଧୋଇକି ଶୁଖେଇଦେ, ନହେଲେ ତତେ ଏ ଘରେ ଶୋଇବାକୁ ଜାଗା ମିଳିବନି। ଦାଦା ଖୁଡୀ 2 ଜଣ ଘର ଭିତରକୁ ଚାଲିଗଲେ। ରୋହନ ଟିକେ ଦୁଃଖ କଲା ଏବଂ ପୁଣି ଲୁଗା ଧୋଇବାକୁ ଆରମ୍ଭ କଲା ଆଉ ପୁଣି ଥରେ ସବୁ ଲୁଗା ଆପେ ଆପେ ଧୋଇ ହୋଇ ଶୁଖିଗଲା। ରୋହନ ବହୁତ ଖୁସି ଥିଲା। ରୋହନର ଦାଦା ଖୁଡୀ ବାହାରକୁ ଆସି ଦେଖନ୍ତି କି ସବୁତକ ଲୁଗା ପୁଣି ଶୁଖୁଛି। ସେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ତା ଦାଦାକୁ ରାଗ ଆସିଗଲା। ଲାଗୁଛି ତୁ ଏମିତି ମାନିବୁନି।
ଜାଣିପାରୁଛୁ ତୁ କଣ କହିଯାଉଛୁ? ରହ ଆଜି ତତେ ଜୀବନରେ ମାରି ଦଉଛି। ରୋହନର ଦାଦା ତାକୁ ମାରିବାକୁ ଲାଗିଲା ଆଉ ସେ କାନ୍ଦିଲା। ସେ ତାର ଗଳାକୁ ଦବାଇ ଦେଲା। ଲାଗୁଛି କି ସେ ଆଜି ହିଁ ତାକୁ ଜୀବନରୁ ମାରିଦେବ। ଠିକ୍ ସେତିକି ବେଳେ ରୋହନ ଦାଦାର ହାତ ହଠାତ୍ ତା ଗଳାରୁ ଖସିଗଲା ଆଉ ସେ ପବନରେ ଉଡ଼ିବାକୁ ଲାଗିଲା। ସମ୍ପୂର୍ଣ୍ଣ ଭୟଭୀତ ହୋଇଗଲା। ଏ ସବୁ କଣ ହେଉଛି? କିଏ? ମତେ ଛାଡ଼। କିଛି ବୁଝା ପଡୁନଥିଲା କି ଏହା କାହିଁକି ହେଉଛି। ପୁଣି କେହି ଦେଖା ବି ଯାଉନଥିଲା। ଖାଲି ଏତିକି ନୁହେଁ, ବହୁତ ଭୟାନକ ଲମ୍ବା ଲମ୍ବା ନଖ ଥିବା ଗୋଟେ ପିଶାଚିନୀ ଥିଲା ଆଉ ସେ ଜୋର ଜୋରରେ ହସୁଥିଲା। ପିଶାଚିନୀକୁ ଦେଖି ସମସ୍ତେ ଚମକି ପଡ଼ିଲେ, କାହିଁକି ନା ସେ ଆଉ କେହି ନଥିଲା ବରଂ ରୋହନର ମା ଥିଲା, ଯିଏ ଗତ ବର୍ଷ ମରିଯାଇଥିଲା। ମା, ତୁମେ ତ ଆର ବର୍ଷ। ଆରେ ମୋ ପୁଅ, ମୁଁ ତୋ ମା। ତୁ ଭଗବାନଙ୍କୁ ପ୍ରାର୍ଥନା କଲୁ ସାହାଯ୍ୟ ପାଇଁ। ମୋତେ ଏଇ କାମ ଦିଆଗଲା କି ମୁଁ ତୋତେ ସାହାଯ୍ୟ କରିବି। ପ୍ରକୃତରେ ମୋର ଆଉ ତୋ ବାପାର ମୃତ୍ୟୁ ସଡ଼କ ଦୁର୍ଘଟଣାରେ ହୋଇନଥିଲା, ବରଂ ତୋ ଦାଦା ଖୁଡ଼ି ଆମକୁ ମାରି ଦେଇଥିଲେ, ଯାହାକି ସବୁ ସମ୍ପତ୍ତି ତାଙ୍କର ହୋଇଯିବ। କିନ୍ତୁ ତୁ ଚିନ୍ତା କର ନା ପୁଅ, ତୋତେ କେହି କିଛି କହିପାରିବେନି। ଭୁତୁଣୀ ନିଜ ଶକ୍ତି ଦ୍ୱାରା ତା ଦାଦାକୁ କେତେ ଥର ତଳ ଉପର କରିବାକୁ ଲାଗିଲା ଏବଂ ଡରରେ ସେ ଚିଲେଇବାକୁ ଲାଗିଲା, ଆମକୁ ବଞ୍ଚାଅ ରୋହନ ପୁଅ। ଏସବୁ କଣ ହେଉଛି? ମତେ କ୍ଷମା କରିଦିଅ। ମୋ ଭୁଲ ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ହଁ ମା, ଛାଡ଼ି ଦିଅ ତାଙ୍କୁ। ଯାହା ହେଲେ ବି ତ ସିଏ ଆମ ଦାଦା, ଆଉ ତାଙ୍କ ଭୁଲ ପାଇଁ ତ କ୍ଷମା ମାଗୁଛନ୍ତି। ଭୁତୁଣୀ ରୋହନର କଥା ଶୁଣି ଶାନ୍ତ ହୋଇଯାଏ ଆଉ ତା ଦାଦାକୁ କିଛି ସର୍ତ୍ତ ରଖି ଛାଡ଼ିଦିଏ। ସର୍ତ୍ତ ଥିଲା କି ଯଦି ସେ ରୋହନ ସାଙ୍ଗରେ ଆଉ କେବେ ଏମିତି କରେ ତେବେ ସେ ତାକୁ ଜୀବନରେ ମାରିଦେବେ ଆଉ ସେଠାରୁ ଉଭାନ ହୋଇଯାଏ। ତା ଦାଦା ଆଉ ଖୁଡ଼ି ଏହି ଘଟଣା ଉପରେ ଡରିଯାଆନ୍ତି ଆଉ ଏକ ତାନ୍ତ୍ରିକ ପାଖକୁ ଯାଆନ୍ତି। ମୁଁ ତୁମର ସମସ୍ୟା ବୁଝିଗଲାଣି। ମୋ ସାମ୍ନାରେ ସେ ପିଶାଚିନୀର ବଦମାସ ଚଳିବନି। ଚାଲ, ମୁଁ ଦେଖୁଛି ତାକୁ। ଦାଦା ଆଉ ଖୁଡ଼ି ତାନ୍ତ୍ରିକକୁ ଆଣି ନିଜ ଘରେ ପହଞ୍ଚି ଯାଆନ୍ତି। ରୋହନ ସେତେବେଳେ ତା ମା ଦେଇଥିବା ଖାଇବା ଖାଉଥାଏ। ଦାଦା ରୋହନକୁ ଖାଇବା ମଝିରେ ରୋକିଦିଏ। କେତେ ଆରାମରେ ଖାଉଛି, ଯେମିତି ଆଉ କେହି କିଛି କରିପାରିବେନି। ଏବେ ଦଉଛି ତତେ, ରହ। ଦାଦା ପାଖରେ ଥିବା ଏକ ବାଡ଼ିରେ ରୋହନକୁ ମାରିବାକୁ ଆରମ୍ଭ କରେ। ରୋହନ କାନ୍ଦିବାକୁ ଲାଗେ ଆଉ ତା ମାଆକୁ ଡାକିବାକୁ ଲାଗେ, ମା, ମତେ ବଞ୍ଚାଅ ମତେ। ସେତିକିବେଳେ ଭୁତୁଣୀ ସେଠାରେ ପହଞ୍ଚିଯାଏ ଆଉ ତା ଦାଦାକୁ ରୋକିଦିଏ। ଏହା ଦେଖି ତାନ୍ତ୍ରିକ ନିଜ ଶକ୍ତିକୁ ଭୁତୁଣୀ ଉପରେ ପ୍ରୟୋଗ କରେ। ଦୁଇ ଜଣଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୁଏ। ଶେଷରେ ଭୁତୁଣୀ ତାନ୍ତ୍ରିକକୁ ନିଜ ଭୟାନକ ଶକ୍ତି ଦ୍ୱାରା ଜାଳି ଭସ୍ମ କରିଦିଏ। ଏବେ ଦାଦା ଆଉ ଖୁଡ଼ି ସେଠାରୁ ଦୌଡ଼ିବାକୁ ଚେଷ୍ଟା କରନ୍ତି, ହେଲେ ଭୁତୁଣୀ ତା ଦାଦା ଆଉ ଖୁଡ଼ିକୁ ପବନରେ ଉଡ଼େଇବାକୁ ଲାଗେ। ସେ ଡରରେ ଚିଲେଇବାକୁ ଲାଗନ୍ତି, ମତେ କ୍ଷମା କରିଦିଅ, ଆମକୁ କ୍ଷମା କରିଦିଅ, ଆମକୁ ଛାଡ଼ିଦିଅ। ଆମର ଭୁଲ ହେଇଗଲା, ଆଉ ଏମିତି କେବେ କରିବୁନି। ମୁଁ ମୋ ପୁଅ କଥାରେ ତୁମମାନଙ୍କୁ ଛାଡ଼ିଦେଲି। ତମେ ଏକଦମ ଠିକ ଅଛ, ଏବେ ଆଉ ବଞ୍ଚିବନି। ଭୁତୁଣୀ ବାରମ୍ବାର ସେମାନଙ୍କୁ ପବନରେ ଉଠାଉଥାଏ ଆଉ ପକାଉଥାଏ। ଶେଷରେ ଦୁଇ ଜଣଙ୍କ ବେକକୁ ଧରି ନଖ ଭୁଷି ଦିଏ। ଦୁଇ ଜଣ ଯାକ ଛଟପଟ ହୋଇ ସେଠାରେ ପ୍ରାଣତ୍ୟାଗ କରନ୍ତି। ଏହାପରେ ଭୁତୁଣୀ ରୋହନ ଆଡ଼କୁ ଦେଖି କୁହେ, ପୁଅ, ଏବେ ମୁଁ ତୋର ରକ୍ଷା କରିବି ଆଉ ଏ ଘର ତୋର ହେବ। ଯେପର୍ଯ୍ୟନ୍ତ ତୁ ଆଉ ଟିକେ ବଡ଼ ହୋଇନଥିବୁ ଆଉ ତୋତେ ଚାକିରି ମିଳିନଥିବ, ମୁଁ ତୋ ଖାଇବା ପିଇବାରେ ଧ୍ୟାନ ଦେବି। 3 ବର୍ଷ ପରେ ରୋହନକୁ ଏକ ଛୋଟ କମ୍ପାନୀରେ ଚାକିରିଟିଏ ମିଳିଯାଏ
ଆଉ ଭୂତୁଣୀ ରୋହନକୁ ଆଶୀର୍ବାଦ ଦେଇ ସେଠାରୁ ସବୁଦିନ ପାଇଁ ଉଭାନ ହୋଇଯାଏ।